ଖୋଲୁଛି ଜହ୍ନର ରହସ୍ୟ। ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଥମ ଥର ପାଇଁ ବିକ୍ରମର ଫଟୋ ପଠାଇଲା ପ୍ରଜ୍ଞାନ। ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଲା ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା ଦୁଇଟି ପେଲୋଡ। ଏପଟେ ସୂର୍ଯ୍ୟ ଅଭିଯାନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଇସ୍ରୋର ପ୍ରସ୍ତୁତି। 2024 ନିର୍ବାଚନ ପୂର୍ବରୁ କମିଲା ଗ୍ୟାସ୍ ଦର, ଆଜିଠୁ 200 ଟଙ୍କା ରିହାତି। ଧର୍ମେନ୍ଦ୍ର କହିଲେ ମହିଳାଙ୍କୁ ରାକ୍ଷୀ ଅବସରରେ ମୋଦିଙ୍କ ଉପହାର। ବିରୋଧୀ ପାରିଲେ ରାଜନୀତିର ଗନ୍ଧ। ବିଜେଡି କହିଲା ଆହୁରି ଦର କମାନ୍ତୁ କେନ୍ଦ୍ର ସରକାର। କଂଗ୍ରେସ କହିଲା ନିର୍ବାଚନୀ ଚାପ। କାଲିଠାରୁ ମୁମ୍ବାଇରେ ବସିବ ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। ହୋଇପାରେ ନୂଆ ମେଣ୍ଟର ଲୋଗୋ ଉନ୍ମୋଚନ। କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଆରମ୍ଭ ହେଲା ଅଙ୍କ କଷା। କେଜରିୱାଲଙ୍କ ନାଁ ଉଠାଇଲା ଆପ୍। ଏପଟେ 1 ତାରିଖରେ ଏନ୍ଡିଏ ବି କରିବ ବୈଠକ। ରାୟଗଡ଼ାରୁ ଲୋକଶକ୍ତି ଅଭିଯାନର ସଭାପତି ଅପହରଣ ଘଟଣା। ପ୍ରେସମିଟ୍ କରି ବର୍ଷିଲେ ପ୍ରଫୁଲ୍ଲ ସାମନ୍ତରା। କହିଲେ ହୋଟେଲରୁ ଉଠାଇ ନେଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛି ପୋଲିସ। ଉଠିଲା ପ୍ରଶ୍ନ, ଜନ ଆନ୍ଦୋଳନକୁ ଭଣ୍ଡର କରିବା ପାଇଁ ହୋଇଥିଲା କି ଉଦ୍ୟମ। ଯାଜପୁର ସୁକିନ୍ଦା ଗସ୍ତ ବେଳେ ପରିବାରବାଦ ରାଜନୀତିର କଥା ଉଠାଇଲେ କେନ୍ଦ୍ରମନ୍ତ୍ରୀ। ବଡ଼ ଘଡ଼େଇ ଓ ସାନ ଘଡ଼େଇ ପ୍ରସଙ୍ଗ ଉଠାଇ ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ୍ କଲେ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ପ୍ରଫୁଲ୍ଲ ଘଡ଼େଇ, କହିଲେ ପରିବାରବାଦରୁ ଆସିଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ। ଜୀବନ ସହ ଖେଳ, ଭିନ୍ନ ଗ୍ରୁପ୍ର ରକ୍ତ ନେଇ ଗୁରୁତର ହେଲେ ରୋଗୀ। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାର ବିରୋଧରେ ସାଂଘାତିକ ଅଭିଯୋଗ। ପ୍ୟାକେଟ୍ ଉପରେ ଲେଖାଥିଲା ଏ ପଜିଟିଭ୍, ପରୀକ୍ଷା ପରେ ଜଣାପଡ଼ିଲା ବି ପଜିଟିଭ୍। ରକ୍ତ ଭଣ୍ଡାର ନିର୍ଦ୍ଦେଶକ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଶିଶୁପାଳଗଡ଼ ହିଂସାକାଣ୍ଡ ପରେ ଚେତିଲା କମିଶନରେଟ୍ ପୁଲିସ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସିସିଟିଭି ସର୍ଭିଲାନ୍ସରେ ରହିବ ଭୁବନେଶ୍ୱର। କମିଶନରେଟ୍ ପୁଲିସର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ସହ ସେୟାର ହେବ ମଲ୍ ଓ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ୍। ଏବଂ ଭଉଣୀ ହେବ ତ ଏମିତି, ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ଭାଇ ଭଉଣୀଙ୍କ ଅନାବିଳ ସମ୍ପର୍କର କାହାଣୀ। ଦୁଇ ଦିବ୍ୟାଙ୍ଗ ଭାଇଙ୍କ ପାଇଁ ସୁରକ୍ଷା କବଚ ସାଜିଛନ୍ତି କଳାହାଣ୍ଡିର ମନୀଷା। 30 ବର୍ଷ ହେଲା ରୋଗାକ୍ରାନ୍ତ ଭାଇର ସେବା କରିଆସୁଛନ୍ତି ବାଲେଶ୍ୱରର ଜୟସ୍ମିତା।